ଓଡ଼ିଶାର ସୀମା ଆନ୍ଧ୍ର ସହିତ ପଶ୍ଚିମବଙ୍ଗ ସହିତ ବିଭିନ୍ନ ସ୍ଥାନରେ ଗୋଟେ ବିବାଦିତ ଅବସ୍ଥାରେ ଅଛି। ଏହାର ଗୋଟେ ଚିରନ୍ତନ ସମାଧାନ କରିଦେବା କଥା। କ'ଣ ପାଇଁ ଓଡ଼ିଶାର ପ୍ରଶାସନ ସୁଦୃଢ଼ ହୋଇପାରୁନି ଜଣାପଡ଼ୁନି, କିନ୍ତୁ ଆମେ ସମସ୍ତେ ଏ ଦିଗରେ ଓଡ଼ିଶା ସରକାରଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଗୋଟେ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ରବାଦୀ ଦଳ ହିସାବରେ ଆମ ଦଳ ଏଥିରେ ପୁରା ସହଯୋଗ କରିବ। କୌଣସି ମତେ ଏହାର ଗୋଟେ ସମାଧାନ କରିବା, ଓଡ଼ିଶାର ଗୋଟେ ଇଞ୍ଚ ଜମି ଦିଆଯାଇ ପାରିବନି। ଓଡ଼ିଶାର ବହୁତ ଜମି ଚାଲିଯାଇଛି, ସଡ଼େକଳା ଖର୍ସୁଆ ସେ ସମୟର ପ୍ରଶାସନିକ ଦୁର୍ବଳତା ଅନ୍ୟାନ୍ୟ କାରଣରୁ ଆମ ହାତରୁ ଚାଲିଯାଇଛି। କୌଣସି ଗୋଟେ ଇଞ୍ଚ ଜମି ମଧ୍ୟ ଓଡ଼ିଶାରୁ ବାହାରକୁ ଦିଆଯାଇ ପାରିବନି। ଏ କ୍ଷେତ୍ରରେ ସାଲିସ ବିହୀନ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକ।